ସେମିତି ଗୋଟେ କିଛି ଆଇଡ଼ିଆ ଆମ ମନକୁ ଆସିଥିଲା। ଲୋକମାନେ ପ୍ରାୟ ସମସ୍ତେ ଘର ଭିତରେ ରହିଛନ୍ତି, ଆଉ ଯେଉଁ ଭିଡ଼ ଟାଇମ୍ଟା ହେଉଛି ଆପଣଙ୍କର ମାର୍କେଟରେ ମେନ୍ଲି 7 ରୁ 11 ତାଙ୍କୁ ଯେଉଁ ଟାଇମ୍ଟା ଆଲାଉ କରାଯାଇଛି ସେଇ ଟାଇମ୍ରେ ହିଁ ଭିଡ଼ ଆସୁଛି। ତଥାପି ମଧ୍ୟ ଲୋକମାନଙ୍କୁ ଘରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିକି ଯେଉଁ ରଖିବାର ଯେଉଁ ଗୋଟେ ପ୍ରୋସେସ୍ ଆମେ ଆରମ୍ଭ କରୁଛୁ, ସେମାନେ କବିତା ହେଉ, ଚିତ୍ରାଙ୍କନ ହେଉ, ପ୍ରବନ୍ଧ ହେଉ, କ୍ଷୁଦ୍ର ଗଳ୍ପ ହେଉ ବା କାଲିଗ୍ରାଫି ହେଉ, ଘର ଭିତରେ ଥାଇକି ସେମାନେ ତାକୁ ପ୍ରାକ୍ଟିସ୍ କରିପାରିବେ। ଏବଂ ଗୋଟେ ହ୍ୱାଟ୍ସଆପ୍ ନମ୍ବର ଆମେ ଦେବୁ, ସେ ହ୍ୱାଟ୍ସଆପ୍ ନମ୍ବରରେ ସେମାନେ ପଠାଇବେ, କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ହିଁ ସେମାନେ ପଠାଇବେ। ଆଉ ଯାହା ହେବ ଗୋଟେ ଦିନର ଟପ୍ 3 ତାକୁ ଆମେ ବାଛିବୁ। ଆମେମାନେ ପୋଲିସ ପାଖରେ ତ ଟାଇମ୍ ନାହିଁ, ମୋ ପାଖରେ ତ ବିଲକୁଲ ଟାଇମ୍ ନାହିଁ, ତ ଏ ଅଞ୍ଚଳର ଯେଉଁମାନେ କିଛି ବରିଷ୍ଠ ସାହିତ୍ୟିକ ଅଛନ୍ତି ସେମାନଙ୍କୁ ସେସବୁ ଜିନିଷ ଦିଆଯିବ। ସେମାନେ ବାଛିକି ଗୋଟେ ଦିନର ଟପ୍ 3 ଆମକୁ ଜଣାଇବେ, ସେଇ ଟପ୍ 3କୁ SDPO ବାଲିଗୁଡ଼ାଙ୍କର ଫେସବୁକ୍ ପେଜ୍ରେ ତାକୁ ପୋଷ୍ଟ କରାଯିବ। ଯଦି କୌଣସି ଗୀତ ବହୁତ ଭଲ ଲାଗେ, ସ୍ୱରରେ ଥାଏ, ତାହାକୁ ମଧ୍ୟ IIC ବାଲିଗୁଡ଼ା ନିଜ କଣ୍ଠରେ ଗାଇକି ଆପଣମାନଙ୍କୁ ଶୁଣାଇବେ। ସେଇଟା ଆୱେର୍ନେସ୍ ବିଷୟରେ ହେଇଥିବା ଦରକାର। ଏବଂ ଯଦି କିଛି ବେଶୀ ଭଲ ଲାଗିଲା, କିଛି କୌଣସି କବିତା ଲେଖା ବା ଗପ କାହାଣୀ କିଛି ବି, ତ ଆମେ ମଧ୍ୟ SP ସାର୍ଙ୍କ ପାଖରେ ତାକୁ ସବମିଟ୍ କରିପାରିବା ଟ୍ୱିଟର୍ରେ ତାକୁ ପୋଷ୍ଟ କରିବା ପାଇଁ। କିନ୍ତୁ ମୁଁ ଆଉ ଥରେ କହି ରଖୁଛି, ଏଇଟା କେବଳ ଆଉ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିବା ଦରକାର, ଆଉ କରୋନା ସମ୍ପର୍କିତ ହୋଇଥିବା ଦରକାର, କରୋନା ଆୱେର୍ନେସ୍ ସମ୍ପର୍କିତ ହୋଇଥିବା ଦରକାର। ସେମିତି ଯେଉଁ କହୁଛି ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଏହାଦ୍ୱାରା କଣ୍ଟ୍ରୋଲ ହୋଇପାରିବ ଏବଂ ଯେଉଁ ଘରେ ବସି ଅନଲାଇନ୍ ବୋର୍ଡ଼ରେ ଲୋକମାନେ ଦେଇପାରିବେ। ହଁ, ସୋସିଆଲ ଡିଷ୍ଟାନ୍ସ ତ ବହୁତ କଣ୍ଟ୍ରୋଲ ହୋଇଛି, ତଥାପି ଯେଉଁ ଲୋକମାନେ ଯେଉଁ ଘରେ ବସୁଛନ୍ତି ଲକଡାଉନ୍ ସମୟରେ, ଅନେକ ସମୟରେ ସେମାନେ ବୋର୍ ବି ହୋଇଯାଉଛନ୍ତି, ତ ଆମେ କହିପାରିବା ଏଥିରେ କରୋନା ସହିତ ଆମେ ଫାଇଟ୍ କରିପାରିବା, ଲକଡାଉନ୍କୁ ମଧ୍ୟ ସଫଳ କରାଇପାରିବା, ଆଉ ଗୋଟେ ଭିନ୍ନ ଉପାୟରେ ଆମେ ମଧ୍ୟ କ୍ରିଏଟିଭିଟିକୁ ଡେଭଲପ୍ କରିପାରିବା, ବାଲିଗୁଡ଼ାର ସାମୂହିକ ଉନ୍ନତି ବି ଏଥିରେ ହୋଇପାରିବ। ସାର୍ କ'ଣ କହିବେ ଯେ ସୀମା ରହିବ କି ତାର, ବାଲିଗୁଡ଼ା ଅଞ୍ଚଳ ରହିବ ନା ଅଞ୍ଚଳ ବାହାରେ ବି କରିପାରିବ ଲୋକମାନେ? ବାଲିଗୁଡ଼ା ସବ୍ ଡିଭିଜନ୍, ଏବେ କେବଳ ବାଲିଗୁଡ଼ା ସବ୍ ଡିଭିଜନ୍ ପାଇଁ ଆରମ୍ଭ ହୋଇଛି। ଯଦି ଏ ଜିନିଷଟା ସକ୍ସେସ୍ ହୁଏ ତାହେଲେ ଆମେ ତାକୁ ଆହୁରି ତା'ର ପରିବର୍ଦ୍ଧିତ କରିବା ପାଇଁ ଚେଷ୍ଟା କରିବା। କିଛି ବି ବ୍ୟଙ୍ଗ କବିତା ଆସୁ କିମ୍ବା କିଛି ସିରିୟସ୍ କବିତା ଆସୁ, ସାଟାୟର ଆସୁ, ଯାହା ବି ଆସୁ, କିନ୍ତୁ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ଆସିବା ଦରକାର, ଆଉ କରୋନା ସମ୍ପର୍କିତ ହୋଇଥିବା ଦରକାର, ତା ବ୍ୟତୀତ ଅନ୍ୟ କୌଣସି ନୁହେଁ।